କି କଷ୍ଟ ଏ ମଣିଷ ଜୀବନ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଭାବୁଛନ୍ତି ଜୀବନରେ ଆଉ କିଛି ନାହିଁ, ସବୁ ସରିଯାଇଛି, ତାହେଲେ ଏ ପିଲାକୁ ଦେଖନ୍ତୁ, ସେ କେମିତି ଗୋଟେ ଭାତ ଉପରେ ଲୁଣ ପାଣି କରି ଖାଉଛି, ଆଉ ସେଇଟା ଗୋଟେ ଭାତ ତଳେ ପଡ଼ିଗଲେ ଗୋଟାଏ ଖାଉଛି। ଆଉ ସେତିକିରେ ସରିନି ଆଜ୍ଞା, ଦେଖନ୍ତୁ ପଛପଟେ ସ୍କୁଲ ବ୍ୟାଗ୍ ମଧ୍ୟ ଧରିଛି। ଏଥିରୁ ଜଣାପଡ଼ୁଛି ପିଲାଟି ସ୍କୁଲ ଯିବ। ଯେଉଁ ସମୟରେ ପିଲାଟି ଆଜି ଅଳି ଅର୍ଦ୍ଦଳି କରିବା କଥା, ସେହି ସମୟରେ ସେ ବଞ୍ଚିବା ପାଇଁ ସଂଘର୍ଷ କରୁଛି ଆଜ୍ଞା। ଏମିତି କରୁଣ କାହାଣୀ ଆଗରୁ କେବେ ଦେଖିନଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ ପିଲାଟି ଏତେ ମାତ୍ରାରେ ସଂଘର୍ଷ କଲା ପରେ ବି ଯଦି ବଡ଼ ହେଲା ପରେ ଚାକିରି ଖଣ୍ଡେ ନ ମିଳେ, ସେ ଆଗକୁ କ'ଣ କରିବ ଆପଣ ତ ଜାଣିପାରୁଥିବେ। ଆତଙ୍କବାଦୀ, ନକ୍ସଲାଇଟ୍ ସ୍ୱର୍ଗରୁ ଆସନ୍ତି ନାହିଁ ଆଜ୍ଞା। ଏମିତି ହିଁ କିଛି ପିଲା ସଂଘର୍ଷ କଲା ପରେ ବି ଯଦି ସରକାରଙ୍କର ସପୋର୍ଟ ନ ମିଳେ, ତେବେ ଏମିତି କିଛି ଭୁଲ କାମ କରି ବସନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ନିହାତି କହିବେ ଏଇ ଭିଡ଼ିଓଟି ଆମ ଓଡ଼ିଶା ରାଜ୍ୟର, ଆଉ ଏଇ ଆମ ଓଡ଼ିଶା ରାଜ୍ୟରେ ହିଁ ଏମିତି ସବୁ ଭିଡ଼ିଓ ଦେଖିବାକୁ ମିଳେ। କାରଣ ଓଡ଼ିଶା ସରକାର 25 ବର୍ଷ ଭିତରେ ତ ସବୁକିଛି କରୁଛନ୍ତି ଇଲେକ୍ସନ୍ ଟାଇମ୍ରେ। ଆଉ 5ଟି ରୂପାନ୍ତରୀକରଣ କ'ଣ ହେଇଛି, ଆପଣ ଏ ଭିଡ଼ିଓକୁ ଦେଖିଲେ ସ୍ପଷ୍ଟ ଜାଣିପାରୁଥିବେ ଯେ କ'ଣ କରିଛନ୍ତି ସରକାର।